ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ କିମ୍ବା କୌଣସି ମେସେଜ୍ ଯଦି ଆପଣମାନଙ୍କୁ ମୁଁ ଦେଇପାରେ, ତେବେ ଆପଣମାନେ ମୋତେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ବୋଲି ମୋର ଆଶା। ଆଜିର ଟପିକ୍ଟି ହେଉଛି ଫ୍ରେଣ୍ଡସ୍, ଫ୍ରେଣ୍ଡସିପ୍କୁ ନେଇ ଜୀବନରେ ଜଣେ ବନ୍ଧୁ କିପରି ହେବା ଉଚିତ। ମୋ ହିସାବରେ ମୁଁ ତ ଭାବେ ଜଣେ ବନ୍ଧୁ ଦେହର ଛାଇ ପରି ହେବା ଉଚିତ। କାରଣ ଯେମିତି ଶରୀର ଯୁଆଡ଼େ ବି ଗଲେ ଛାଇ କେବେ ବି ତା ପାଖ ଛାଡ଼ିକି ଯାଏ ନାହିଁ, ପ୍ରତ୍ୟେକ ସମୟରେ ଛାଇ ଶରୀର ସହିତ ହିଁ ଥାଏ, ଠିକ୍ ଜଣେ ବନ୍ଧୁ ମଧ୍ୟ ସେହିପରି ହେବା ଉଚିତ। ଆଉ ଯଦି ସେଇଭଳି ବନ୍ଧୁଟି ଆପଣମାନଙ୍କ ଜୀବନରେ କେହି ଥିବେ, ତେବେ ଆପଣଙ୍କ ଜୀବନଟି ବହୁତ ସୁନ୍ଦର ଲାଇଫ୍ ଗୋଟେ ଆପଣଙ୍କର ହେବ। କାହିଁକି ନା ଦେଖନ୍ତୁ, ଯଦି ଗୋଟେ ଫ୍ରେଣ୍ଡ ଜଣେ ଏମିତି ହେବା ଉଚିତ, କାରଣ ଶରୀର ଯେମିତି ଛାଇକୁ ଛାଡ଼ିପାରେ ନାହିଁ, ଜଣେ ଫ୍ରେଣ୍ଡ ମଧ୍ୟ ଆପଣଙ୍କୁ ଯଦି ସେତିକି ସ୍ନେହ କରୁଛନ୍ତି କିମ୍ବା ଆପଣଙ୍କର କେୟାର କରୁଛନ୍ତି, ତେବେ ଆପଣଙ୍କୁ ସେତିକି ବୁଝିବା ତାଙ୍କର ସେଇଟା ବି କର୍ତ୍ତବ୍ୟ ହୁଏ। ଗୋଟେ ମଣିଷ ଯେତେବେଳେ କୌଣସି କଥା ନିଜର ଏମିତିକି ପ୍ୟାରେଣ୍ଟସ୍କୁ କହିପାରେ ନାହିଁ, କିନ୍ତୁ ଫ୍ରେଣ୍ଡ ଥିଲେ ଜଣେ ମନ ଖୋଲିକି ତା ସହିତ କଥା ହେଇପାରେ। ତାର ପ୍ରତ୍ୟେକ ପ୍ରୋବ୍ଲେମକୁ ସେ ନିଜର ଫ୍ରେଣ୍ଡ ସହିତ ସେୟାର କରେ। ସେ ଫ୍ରେଣ୍ଡ ଯଦି ତାକୁ ସେତିକି ଭଲ ପାଏ, ସେତିକି ରେସପେକ୍ଟ କରେ, ତେବେ ରେସପେକ୍ଟ ଯେ କେବଳ ଅନ୍ୟ କିଛି ରିଲେସନସିପ୍ରେ ଥାଏ ତାହା ନୁହେଁ, ରେସପେକ୍ଟ ଗୋଟେ ଫ୍ରେଣ୍ଡସିପ୍ରେ ବି ରହିବା ଉଚିତ। କୁହନ୍ତି, ସମ୍ମାନ ଦେଲେ ସମ୍ମାନ ମିଳେ। ଠିକ୍ ସେଇଭଳି ଆପଣଙ୍କର ଫ୍ରେଣ୍ଡସିପ୍ ହେଉ କିମ୍ବା କୌଣସି ବି ରିଲେସନସିପ୍ରେ ଯଦି ଆପଣ ଆଗବାଲାକୁ ରେସପେକ୍ଟ କରୁଛନ୍ତି, ତେବେ ଆପଣ ବି ରେସପେକ୍ଟ ଡିଜର୍ଭ କରନ୍ତି। ଗୋଟେ ଜିନିଷ କହିବାକୁ ଚାହିଁବି ଫ୍ରେଣ୍ଡସ୍, ଫ୍ରେଣ୍ଡସିପ୍ ଯେଉଁ କହିଲି ଛାଇ ପରି ହେବା ଉଚିତ। ଫ୍ରେଣ୍ଡସିପ୍ ଇନ୍ the sense ଖାଲି ମାନେ ନୁହେଁ କି ସୁଖରେ ଆସିକି ସାଥ ଦେବା, ନାହିଁ। ପ୍ରକୃତ ଫ୍ରେଣ୍ଡ ଯିଏ ଥାଏ ନା, ସେ ଆକ୍ଚୁଆଲି ଆପଣଙ୍କର ପ୍ରୋବ୍ଲେମ୍ ଟାଇମ୍ରେ ଆପଣଙ୍କୁ ସାଥ ଦେବ ଆଉ ଆପଣଙ୍କର ଭଲ ନାହିଁ, ହଁ, କ'ଣ ଅଛି, ନାହିଁ, କେଉଁଥିରେ ଆପଣଙ୍କୁ ସେ ବୁଝିବା ଦରକାର, ପ୍ରତ୍ୟେକଟି କ୍ଷେତ୍ରରେ ବୁଝିପାରିବ, ସେଇଭଳିଆ ଜଣେ ଫ୍ରେଣ୍ଡ ହେବା ଉଚିତ। ଆଉ ଫ୍ରେଣ୍ଡସିପ୍ର ମାନେ ଏଇଟା ନୁହେଁ କି ଖାଲି ଆପଣଙ୍କ ଖୁସି ସମୟରେ ସେ ଆପଣଙ୍କୁ ସାଥ ଦେବ ଆଉ ଦୁଃଖ ସମୟରେ ସେ ଅନ୍ୟ କାହା ସହିତ ଖୁସିରେ ଥିବ ବା ଅନ୍ୟ ଫ୍ରେଣ୍ଡମାନଙ୍କ ସହିତ ଏନ୍ଜୟ କରୁଥିବ ଲାଇଫକୁ। ନାହିଁ। ଯଦି ଜଣଙ୍କୁ ଆପଣ ଫ୍ରେଣ୍ଡ ମାନୁଛନ୍ତି ୟା ବେଷ୍ଟ, ଯଦି ବେଷ୍ଟ ଫ୍ରେଣ୍ଡ ଲାଗିଯାଏ, ସେଠି ତ ଫ୍ରେଣ୍ଡସିପ୍ ଆହୁରି ମାନେ ଡିପ୍ ରିଲେସନସିପ୍ ଗୋଟେ ହୁଏ କି ବେଷ୍ଟ ଲାଗିଗଲା କି ସେ କେତେ ଜଣଙ୍କ ଭିତରୁ ସେ ଜଣେ ହିଁ ମୋର ଫ୍ରେଣ୍ଡ ଅଛି, ଯିଏ ଯାହାକୁ ମୁଁ ମୋର ମନ କଥା ଖୋଲିକି କହିପାରୁଛି। ମାନେ କିଛି ବି ଜିନିଷକୁ ମୋତେ ମାନେ ଗିଲ୍ଟ ନାହିଁ କି ହଁ, ମୁଁ ଏଇ ଜିନିଷ କହିବି ନ କହିବି, ସେମିତିର କିଛି ବି ନାହିଁ। ହଁର ଯେଉଁ ପ୍ରଶ୍ନଟା ମନରେ ବିଲକୁଲ ନଥାଏ। ଆଉ ଜଣେ ଫ୍ରେଣ୍ଡ ଯଦି ଆପଣଙ୍କୁ ସେ ପ୍ରକୃତ ଫ୍ରେଣ୍ଡସିପ୍, ତେବେ ଆପଣଙ୍କର ପ୍ରତ୍ୟେକ ଗୋଟେ ଗୋଟେ ମିନିଟ୍କୁ ସେ ବୁଝିବା ଦରକାର। ଆଉ ଆପଣଙ୍କ ଲାଇଫ୍ର ଯଦି ଆପଣ କୌଣସି ବି କାମକୁ ନେଇକି ବଢ଼ୁଛନ୍ତି, ନାଇଁ କି ଆପଣ କିଛି ପ୍ରୋବ୍ଲେମ୍ରେ ଅଛନ୍ତି ଆଉ ତାକୁ ଟିକେ ଟାଇମ୍ ଦେଇପାରିଲେନି କି କଥା ହେଲେନି, ସେ ରାଗରୁଷା କରିବା, ଏଇଟା ବିଲକୁଲ ନାହିଁ। ସେ ଯଦି ଆପଣଙ୍କୁ ସେତିକି ଭଲ ପାଉଛି, ତେବେ କେବେ ବି ଆପଣଙ୍କ ଉପରେ ରାଗିବନି। ମାନେ ଆପଣଙ୍କର ଟାଇମ୍ ୱେଷ୍ଟ କରିବା କି ଆପଣ ତାଙ୍କ ଟାଇମ୍ ୱେଷ୍ଟ କରିବା, ସେଇଟା ତ କେବେ ହେବନି ଗୋଟେ ଫ୍ରେଣ୍ଡସିପ୍ ଭିତରେ। ତ ଆଉ ଗୋଟେ ଜିନିଷ ହେଲା, ଜଣେ ଫ୍ରେଣ୍ଡ କେମିତି ହେବା କଥା? ଜଣେ ଫ୍ରେଣ୍ଡ ଏମିତି ହେବା କଥା, ଆପଣ ହସୁଥିବେ ସତ, ବଟ୍ ଯଦି ଭିତରୁ ଆପଣ କୌଣସି ବି ଜିନିଷର ଟେନସନ୍ ଅଛନ୍ତି, ତ ସେ ଟେନସନ୍କୁ ଆପଣଙ୍କର ପଢ଼ିକି ଜାଣିପାରୁଥିବ କି ହଁ, ମୋ ଫ୍ରେଣ୍ଡ କିଛି ପ୍ରୋବ୍ଲେମ୍ରେ ଅଛି। ଆଉ ସେ ପ୍ରୋବ୍ଲେମ୍ କ'ଣ, ସେ ବାର ବାର ଆପଣ ମନା କରିବା ସତ୍ତ୍ୱେ ବି, ସେ ଆପଣଙ୍କ ସହିତ ସେୟାର ନ କଲେ ବି ଆପଣ ବାର ବାର ସେ ପ୍ରୋବ୍ଲେମ୍କୁ ଜାଣିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଆପଣଙ୍କ ପାଖରେ ତାର କୌଣସି ସଲ୍ୟୁସନ୍ ବି ଥିବ, ତ ଆପଣ ଦେଇକି ତାକୁ ଫ୍ରେଣ୍ଡ କହିକି ଆପଣ ବୁଝେଇ ପାରିବେ। ସେଇଟା ହିଁ ଗୋଟେ ଫ୍ରେଣ୍ଡସିପ୍ରେ ସେଇଟା ଗୋଟେ ବହୁତ ବଡ଼ ଜିନିଷ କି ଆପଣଙ୍କୁ ଯଦି କିଏ ବୁଝିପାରେ, ସେଇଟା ବହୁତ ଖୁସି ଲାଗେ। ଆଉ ଗୋଟେ ଜିନିଷ ହେଲା କହିବି ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ଗୋଟେ ଏମିତି ହେବା କଥା, ଯଦି ଆପଣ ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଚାହେ ଆପଣଙ୍କ ଫ୍ରେଣ୍ଡ ଗୋଟେ ଥାଉ, ଚାହେ ଆପଣଙ୍କ ଫ୍ରେଣ୍ଡ 10ଟା ଥାଉ, ସେଟାରେ କିଛି ମ୍ୟାଟର୍ କରେନି। ଯଦି ଆପଣଙ୍କ ଫ୍ରେଣ୍ଡ ଗୋଟେ ବି ଅଛି ଆଉ ସେ ଭଲ ଅଛି, ସେ ଆପଣଙ୍କୁ ବୁଝୁଛି ଆଉ ବହୁତ ଭଲ, ତାହେଲେ ତ ଅଲଗା କିଛି ଫ୍ରେଣ୍ଡର ଜରୁରତ ନାହିଁ। ଯଦି ଆପଣଙ୍କର 10ଟା ଫ୍ରେଣ୍ଡ ଅଛନ୍ତି ଆଉ ସେଇ ଫ୍ରେଣ୍ଡ ଗୋଟେ ଏମିତି ଜିନିଷ, ବାପା ମାଆଙ୍କୁ ଛାଡ଼ିଦେଲା ପରେ, ଘରୁ ଯଦି ଗୋଟେ ଛୁଆଟେ ବାହାରିଲା ପରେ କାହା ସହିତ ଅଧିକ କ୍ଲୋଜ୍ ହୁଏ, କାହାକୁ ଅଧିକ ବିଶ୍ୱାସ କରେ, ସେ ତାର ଫ୍ରେଣ୍ଡ। ଯଦି ଫ୍ରେଣ୍ଡ ତ ଗୋଟେ ଫ୍ରେଣ୍ଡ ଯଦି ସେ ନିଜେ ଭଲ ଥିବ ଆଉ ସେ ସେତିକି ଭଲ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ତାହେଲେ ମାନି ରଖନ୍ତୁ ଆପଣ ବି ସେମିତି ଭଲରେ ଆପଣଙ୍କର ଲାଇଫଷ୍ଟାଇଲ୍ ବା ଆପଣ ଜଣେ ଭଲ ମଣିଷ ହେଇକି ରହିବେ। କାହିଁକି ଗୋଟେ କଥାରେ କୁହନ୍ତି ନା, ସଙ୍ଗତର ଅସର, ମାନେ ସେମିତି ଟାଇପ୍ର। ଯଦି ଆପଣ ଫ୍ରେଣ୍ଡସିପ୍ ଆପଣଙ୍କର ଖରାପ ଅଛି, ଖରାପ ଫ୍ରେଣ୍ଡମାନଙ୍କ ସହିତ ଆପଣ ଫ୍ରେଣ୍ଡସିପ୍ କରୁଛନ୍ତି, ତାହେଲେ ଆପଣଙ୍କର ଲାଇଫ୍ ବି ସେମିତି ଖରାପ ବୋଲି ଆପଣଙ୍କୁ ସମସ୍ତେ ଖରାପ ଭାବିବେ। ଯଦି ଆପଣ ଭଲ ଫ୍ରେଣ୍ଡସିପ୍ କରୁଛନ୍ତି, ପିଲାଟି ଭଲ ଅଛି କିମ୍ବା ଆପଣ ଯାହାକୁ ଫ୍ରେଣ୍ଡ ଭାବିଛନ୍ତି, ସେ ଆପଣଙ୍କ ସହିତ ଭଲ ବିହେଭିଅର୍ ଦେଖାଉଛି ବା ସମସ୍ତଙ୍କ ସହିତ ଇକ୍ୱାଲିଟି ବିହେଭିଅର୍ କରୁଛି, ତାହେଲେ ମାନେ ରଖନ୍ତୁ ସେ ଜାଗାରେ ଆପଣଙ୍କର ରିଲେସନସିପ୍, ମାନେ ଯେଉଁ ଫ୍ରେଣ୍ଡସିପ୍ଟା ଭଲରେ ଟିକିବ। କାହିଁକି ସଙ୍ଗତ କା ଅସର କୁହନ୍ତିନି? ଖରାପ ସାଙ୍ଗ ମିଳିଲେ ମଣିଷ ଖରାପ ହେଇଯାଏ, ଭଲ ସାଙ୍ଗ ମିଳିଲେ ଜୀବନ ସୁଧରିଯାଏ। ଜୀବନରେ ମଣିଷ ଖରାପ, ମାନେ ଅନେକ ସମୟରେ ଭୁଲ ବି କରି ବସେ, କିନ୍ତୁ ଯଦି ଗୋଟେ ଭଲ ସାଙ୍ଗ ଥିବ, ସେ ଆପଣଙ୍କୁ ରୋକଠୋକ କରିକି ଆପଣଙ୍କୁ ସେ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆଣିପାରିବ। ଫ୍ରେଣ୍ଡର ମାନେ ଖାଲି ଏଇଆ ନୁହେଁ ଆପଣଙ୍କୁ ଖୁସି ସମୟରେ, ସେ ଆପଣଙ୍କୁ ଦୁଃଖ ସମୟରେ ଆପଣଙ୍କୁ ସାଥ ଦେବ, ଆପଣଙ୍କୁ ବୁଝିପାରିବ, ଆପଣଙ୍କ ହର ପ୍ରୋବ୍ଲେମକୁ ସେ ନିଜର ପ୍ରୋବ୍ଲେମ ବୋଲି ଭାବିବ। ଆଉ ଯଦି ଗୋଟେ ଭଲ ସାଙ୍ଗ ଅଛି, ସେ ପ୍ରତ୍ୟେକ, ମାନେ ଆପଣଙ୍କର ଯେଉଁ ଆଖିର ଲୁହ ପଛର ପଛର ଯେଉଁ ସ୍ୟାଡ଼ନେସ୍ ଥାଏ, ଆପଣ ହସୁଥିଲେ ବି ସେ ଜାଣିପାରିବ। ଏଇଟା ଗୋଟେ ଫ୍ରେଣ୍ଡସିପ୍ର ପାୱାର ଥାଏ। ଆପଣଙ୍କୁ ସେ ରାଗି ବି ପାରିବ, ଆପଣଙ୍କ ଉପରେ ଅଭିମାନ ବି କରିପାରିବ, କାରଣ ଫ୍ରେଣ୍ଡ ଗୋଟେ ଏମିତି ହେବା ଉଚିତ। ଦେହର ଛାଇ ଯେମିତି କହିଲି ନା, ମାନେ ଆପଣ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଛାଇ ଆପଣଙ୍କ ସାରା ଜୀବନ ଆପଣଙ୍କ ସାଙ୍ଗେ ସାଙ୍ଗେ ଥାଏ। ଯଦି ଆପଣ ଜଣେ ଭଲ ଫ୍ରେଣ୍ଡ ଖୋଜୁଛନ୍ତି, ତେବେ ସେ ଫ୍ରେଣ୍ଡ ବି ଆପଣଙ୍କ ସହିତ ସେମିତି ହିଁ ରହିବା ଉଚିତ କି ଲାଇଫ୍ର ତାର ପ୍ରୋବ୍ଲେମକୁ ସେ ଆପଣଙ୍କୁ ସେୟାର କରିପାରୁଥିବ, ଆପଣ ଆପଣଙ୍କ ପ୍ରୋବ୍ଲେମ୍ ସେୟାର କରିପାରୁଥିବେ। ଫ୍ରେଣ୍ଡ ଗୋଟେ ସେମିତି ହେବା କଥା ମୋ ମତରେ। ଓକେ ଫ୍ରେଣ୍ଡସ୍, ଆଶା କରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ବା ସେମିତି କିଛି ମେସେଜ୍ ଦେଇଥାଏ, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।